ସାହିତ୍ୟ ଧାରା ନବମ ଶ୍ରେଣୀ ପ୍ରକୃତ ବନ୍ଧୁ ତାର ଦ୍ୱିତୀୟ ଭାଗ ଆଜି ଆଲୋଚନା। ପ୍ରଥମ ଭାଗରେ ଆଲୋଚିତ ହୋଇଛି ଲେଖକଙ୍କ ଜୀବନର ପ୍ରଥମ ଦଶ ବର୍ଷ ଅଣହେତୁ ଅବସ୍ଥାରେ ଅତିବାହିତ ହୋଇଗଲା। ତାପରେ ହେତୁ ପାଇବା ଦିନରୁ 57 ବର୍ଷ ବୟସ ପର୍ଯ୍ୟନ୍ତ ସେ ଦୁନିଆର ନାନା କ୍ଷେତ୍ରରେ ନାନା ପ୍ରସଙ୍ଗରେ ନାନା ଅବସ୍ଥାରେ ନାନା ସ୍ଥାନରେ ନାନା ପ୍ରକାରେ ଠୋକର ଖାଇଛନ୍ତି। ତେବେ ଠୋକର ଖାଇବା ସତ୍ତ୍ୱେ ମଧ୍ୟ ସେ ଶିଖିପାରିନାହାନ୍ତି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। ହେତୁ ପାଇବା ଦିନଠାରୁ ଦୀର୍ଘ ଦିନର ବ୍ୟବଧାନ ମଧ୍ୟରେ ଲେଖକ ଜନ୍ମତଃ ବିବାହତଃ ସମାଜତଃ କର୍ମକ୍ଷେତ୍ରତଃ ସଂସାରତଃ ବ୍ୟବସାୟତଃ ଓ ସାହିତ୍ୟ ସମ୍ପର୍କ ଜଡ଼ିତ ବହୁ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି। ବିଭିନ୍ନ ଘଟଣାକ୍ରମତଃ ଗୁଡ଼ିଏ ବାନ୍ଧବଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି ଏବଂ ଅନେକ ତାଙ୍କର ଅଭିଜ୍ଞତା ହୋଇଛି। ଆଜି ଏଠାରୁ ଆରମ୍ଭ ହେବ। ସତ୍ମିତ୍ରର ଲକ୍ଷଣମାନ ପଣ୍ଡିତମାନେ ନିମ୍ନଲିଖିତ ଭାବରେ ପ୍ରକାଶ କରିଅଛନ୍ତି। ପ୍ରଥମରୁ ଲେଖକ ଏଠାରେ ସତ୍ମିତ୍ରର ଲକ୍ଷଣ କ'ଣ ତାହା ଉଲ୍ଲେଖ କରିଛନ୍ତି। ଯେ ପ୍ରକୃତ ମିତ୍ର, ଯେ ପ୍ରକୃତ ବନ୍ଧୁ ମିତ୍ରଙ୍କୁ ପାପରୁ ନିବୃତ୍ତ କରାନ୍ତି। ନିବୃତ୍ତ ଶବ୍ଦର ଅର୍ଥ ହେଉଛି ବାରଣ। ଯେ ପ୍ରକୃତ ବନ୍ଧୁ ସେ କ'ଣ କରନ୍ତି ନା ନିଜ ବନ୍ଧୁଙ୍କୁ ପାପ କାମରୁ ବାରଣ କରନ୍ତି। ସର୍ବଦା ମିତ୍ରଙ୍କର ହିତ ସାଧନରେ ରତ ହୋଇଥାନ୍ତି। ରତ କହିଲେ ନିଯୁକ୍ତ, ମିତ୍ରଙ୍କର ଯେମିତି ମଙ୍ଗଳ ହେବ ହିତ ହେବ ସେଥିରେ ସେ ନିଜକୁ ନିଯୁକ୍ତ କରନ୍ତି। ମିତ୍ରଙ୍କର ଗୋପନୀୟ ବିଷୟମାନ ଗୋପନ ରଖନ୍ତି। ମିତ୍ରଙ୍କର ଯାହା ଗୋପନୀୟ ଜିନିଷ ତାହା ସବୁ ସେ ଗୋପନ ରଖନ୍ତି ଏବଂ ମିତ୍ରଙ୍କର ଅପ୍ରକଟିତ ଗୁଣମାନଙ୍କୁ ପ୍ରକଟିତ ପ୍ରକାଶିତ ଅପ୍ରକଟିତ ଅପ୍ରକାଶିତ ଗୁଣମାନଙ୍କୁ ସେ କ'ଣ କରନ୍ତି ପ୍ରକଟିତ କରନ୍ତି। ଯେଉଁଟା ତାଙ୍କର ଭଲ ଗୁଣ ସବୁ ମିତ୍ରଙ୍କ ପାଖରେ ରହିଛି ତାକୁ ଲୋକ ଲୋଚନକୁ ଆଣନ୍ତି। ମିତ୍ରଙ୍କ ସମ୍ପଦ କାଳରେ ପାଖରେ ରହିବାକୁ ଆଗ୍ରହାନ୍ୱିତ ହୁଅନ୍ତି ନାହିଁ। ମିତ୍ରଙ୍କ ଯେତେବେଳେ ସୁଖ ସମ୍ପଦ ସମୟ ସେହି ସମୟରେ ସେ ପାଖରେ ରହିବାକୁ ଇଚ୍ଛା କରନ୍ତି ନାହିଁ। ଆଗ୍ରହାନ୍ୱିତ ଆଗ୍ରହ ଯୋଗ ଅନ୍ୱିତ, କିନ୍ତୁ ମିତ୍ରଙ୍କୁ ବିପତ୍ତି ପଡ଼ିଲେ ପାଖେ ପାଖେ ରହନ୍ତି। ଏ କଷଟିରେ, କଷଟି କହିଲେ ପରୀକ୍ଷା, ଏ ପରୀକ୍ଷାରେ ମୋର ଗତ 57 ବର୍ଷରେ ଅର୍ଜିତ ବନ୍ଧୁମାନଙ୍କ ବନ୍ଧୁତାକୁ ପରୀକ୍ଷା କଲା ବେଳକୁ ପୁଞ୍ଜିଏ ଖଣ୍ଡେ ଖାଣ୍ଟି ବନ୍ଧୁ ଧରା ପଡ଼ିଲେ ନାହିଁ। ପୁଞ୍ଜିଏ କହିଲେ 4 ଜଣ। ଏଇ ଯେଉଁ ପ୍ରକୃତ ବନ୍ଧୁ ଖୋଜିବାରେ ତାଙ୍କର ଯେଉଁ ଅଭିଜ୍ଞତା ହେଲା, ତାଙ୍କୁ ଚିହ୍ନିବାରେ ଯେଉଁ ଅଭିଜ୍ଞତା ହେଲା, ସେଥିରୁ ଲେଖକ କହୁଛନ୍ତି ମାତ୍ର 4 ଜଣ ଖଣ୍ଡେ କେବଳ ଧରା ପଡ଼ିଲେ ନାହିଁ। ସେମାନେ ହିଁ ଯେଉଁ ତାଙ୍କୁ ହିଁ ଲେଖକ ତାଙ୍କର ବନ୍ଧୁ ବୋଲି ପ୍ରକୃତରେ ବିଚାର କରୁଛନ୍ତି ଏବଂ ସେ କହୁଛନ୍ତି ଯେ ମନ ଧନରେ ମୁଗ୍ଧ ହୋଇ ଯେଉଁମାନେ ମୋ ସଙ୍ଗେ ବନ୍ଧୁତା କରିଥିଲେ, ଯେଉଁମାନେ ଲେଖକଙ୍କ ଧନ ସମ୍ପତ୍ତିରେ ମୁଗ୍ଧ ହୋଇ ତାଙ୍କ ସହିତ ବନ୍ଧୁତା କରିଥିଲେ, ଯଶ ବା ପ୍ରତିପତ୍ତି ଯୋଗୁଁ ମୋ ଆଡ଼କୁ ଆଉଜିଥିଲେ। ପ୍ରତିପତ୍ତି ହେଲା କ୍ଷମତା, ତାଙ୍କର ଯଶ କ୍ଷମତା ପାଇଁ ଯେଉଁମାନେ ତାଙ୍କ ପାଖକୁ ଆଉଜିଥିଲେ, ତାଙ୍କ ପାଖକୁ ଆସିଥିଲେ। ଆଉ କ'ଣ ପାଇଁ ନା ପଦବୀ ହେତୁ ଯିଏ ମୋ ସଙ୍ଗେ ବନ୍ଧୁତାର ସୂତ୍ରପାତ କରିଥିଲେ, ଲେଖକଙ୍କର ଉଚ୍ଚ ପଦବୀ ପାଇଁ ତାଙ୍କ ସହିତ ଯେଉଁମାନେ ବନ୍ଧୁତାର ହାତ ବଢ଼ାଇଥିଲେ ଓ ମୋ ଦ୍ୱାରା ତାଙ୍କର ଉପସ୍ଥିତି ବା ଭବିଷ୍ୟତ କାର୍ଯ୍ୟ ସାଧିତ ହେବା ପାଇଁ ସେ ମୋ ସଙ୍ଗେ ବନ୍ଧୁତା ଡୋରି ଲଗାଇଥିଲେ ଓ ଯାହାଙ୍କ ମଧ୍ୟରୁ ଅଧିକାଂଶ ମୋ ମୁଣ୍ଡରେ ନଡ଼ିଆ ଭାଙ୍ଗି ଉଖୁଡ଼ା ଖାଇଥିଲେ, ଫଳରେ ଦେଖିଲି ଯେ ସାପ ଦେହରୁ କାତି ଛାଡ଼ିଗଲା ପରି ମୋଠାରୁ ଧନ ପ୍ରତିପତ୍ତି ପଦବୀ କାର୍ଯ୍ୟ ସାଧନ ଶକ୍ତି ଖସି ପଡ଼ିବା ସଙ୍ଗେ ସଙ୍ଗେ ସେ ବନ୍ଧୁଗୁଡ଼ିକ ଖଡ଼େଦମ୍ କେଉଁଆଡ଼େ ଉଭେଇ ଗଲେ। ଖଡ଼େଦମ୍ କହିଲେ ପୁରା ପୁରୀ। ଯେତେବେଳେ ସାପ ଦେହରୁ କାତି ଛାଡ଼ିଯାଏ ଯେମିତି ସାପର ଅବସ୍ଥା ହୁଏ, ଠିକ୍ ସେହିପରି ଲେଖକଙ୍କ ପାଖରୁ ଯେତେବେଳେ ତାଙ୍କର ଧନ ପ୍ରତିପତ୍ତି ପଦବୀ ସବୁ ଖସିଯାଇଛି, ସେହି ସମୟରେ ବନ୍ଧୁମାନେ ମଧ୍ୟ କୁଆଡ଼େ ଚାଲିଗଲେ, ଖଡ଼େଦମ୍ କେଉଁଆଡ଼େ ଉଭେଇ ଗଲେ। ତା ଅର୍ଥ ହେଲା ସେମାନେ କ'ଣ କରୁଥିଲେ ନା ଲେଖକଙ୍କ ସହ ଧନରେ ମୁଗ୍ଧ ହୋଇ ଯଶ ପ୍ରତିପତ୍ତି ଓ ସ୍ୱାର୍ଥ ପାଇଁ ସେମାନେ ବନ୍ଧୁତା ରଖିଥିଲେ। ତେବେ ଲେଖକଙ୍କ ଧନ ପ୍ରତିପତ୍ତି ପଦବୀ ଚାଲିଯିବା ପରେ ସେମାନେ ଦୂର ହୋଇଗଲେ। ସେତିକିରେ ଯେବେ ପାଠ ସରିଥାନ୍ତା ତେବେ ଅବଶ୍ୟ ରକ୍ଷା ହୋଇଥାନ୍ତା। ସେତିକିରେ ଯଦି ଲେଖକ ବୁଦ୍ଧି ଶିଖିଥାନ୍ତେ ତାହେଲେ ରକ୍ଷା ପାଇଥାନ୍ତେ ଓ କବି ଲେଖିନଥାନ୍ତେ। ହତଭାଗର କାନ୍ଦୁ କାନ୍ଦୁ ଦିନ ସରେ ନାହିଁ।
କବି ସେତେବେଳେ ଲେଖିନଥାନ୍ତେ ଯେ ଏଇଟା ଗୋଟେ ରୂଢ଼ି ପ୍ରୟୋଗ ଯେ ହତଭାଗର କାନ୍ଦୁ କାନ୍ଦୁ ଦିନ ସରେ ନାହିଁ। ସଂସାରରେ ଦେଖାଯାଏ ଯେ ଅଧିକାଂଶ କାହିଁକି ପନ୍ଦର ପଣ ଉଣେଇଶ ଗଣ୍ଡା ତିନି କଡ଼ା ଦୁଇ କ୍ରାନ୍ତି ବନ୍ଧୁତା ହେତୁ କବା କାମର ପିଆରା ବନ୍ଧୁତା ହେତୁ। ଏଠି କଡ଼ା କହିଲେ ଗଣ୍ଡାଏର ଚାରି ଭାଗରୁ ଏକ ଭାଗକୁ ବୁଝାଏ, ଗଣ୍ଡା କହିଲେ ଚାରି, କ୍ରାନ୍ତି କହିଲେ କଡ଼ାର ଏକ ତୃତୀୟାଂଶ ଏବଂ ପଣ କହିଲେ ଅଶୀ। ତେବେ ଏକ ପଣ ସମାନ କୋଡ଼ିଏ ଗଣ୍ଡା, ଏକ ଗଣ୍ଡା ସମାନ ଚାରି କଡ଼ା ଏବଂ ଏକ କଡ଼ା ସମାନ ତିନି କ୍ରାନ୍ତି ବା କେରି। ସାଧାରଣତଃ ଯାହା ବିଡ଼ାରେ ହିସାବ ହୁଏ ତାକୁ ଏହିପରି ଗଣା ଯାଇଥାଏ। ତେବେ ଲେଖକ କହୁଛନ୍ତି ଯେ ଏତିକି ସଂଖ୍ୟାର ବନ୍ଧୁ ଏମାନେ ସବୁ କାମର ପିଆରା ମାନେ ସ୍ୱାର୍ଥପର ବନ୍ଧୁ, ସେ ବନ୍ଧୁତାକୁ ପନ୍ଦର ପଣ ଉଣେଇଶ ଗଣ୍ଡା ମହାପ୍ରସାଦ ବା ଖୋଦାଙ୍କ ନାମ ଉପରେ ଗଢ଼ା ହୋଇଥାଏ। ତ ସେହି ବନ୍ଧୁତାରୁ ପନ୍ଦର ପଣ ଉଣେଇଶ ଗଣ୍ଡା ମହାପ୍ରସାଦ ବା ଖୋଦାଙ୍କ ନାମ। ମହାପ୍ରସାଦ ଆମେ ଜାଣୁ ଯେ ଯେଉଁ ପୁରୀର ପ୍ରସାଦକୁ ମହାପ୍ରସାଦ କୁହାଯାଏ, ଜଗନ୍ନାଥ ଠାକୁରଙ୍କର ପ୍ରସାଦ ଏବଂ ଯେଉଁ ଆଲ୍ଲା ଭଗବାନ ସେ ଖୋଦା ଅଟନ୍ତି। ତେବେ ମହାପ୍ରସାଦ ଓ ଖୋଦାଙ୍କ ନାମ ଉପରେ ଏହିପରି କେତେଜଣଙ୍କ ସହିତ ମିତ୍ରତା ହୋଇଥାଏ। ସେହି ମହାପ୍ରସାଦ ବା ଖୋଦାଙ୍କ ନାମର ନିଶାରେ ମୁଁ ସେଥିମଧ୍ୟରୁ ପନ୍ଦର ପଣ ବନ୍ଧୁଙ୍କ ହାତକୁ ମୋ ବାଡ଼ି ଦ୍ୱାରର ଗଳି କବାଟର କଞ୍ଚି ବଢ଼େଇ ଦେଇଥିଲି। ମାନେ ସେମାନେ ମୋର ଅତି ବିଶ୍ୱାସୀ ହୋଇଥିଲେ, ତାଙ୍କ ଉପରେ ମୁଁ ବିଶ୍ୱାସ କରିଥିଲି ଏବଂ ମୋ ଘରର ଯେଉଁ କଞ୍ଚି ଚାବି ତାକୁ ମୁଁ ବଢ଼େଇ ଦେଇଥିଲି। ବଢ଼େଇ ଦେଇଥିଲି ନ କହି ମୁଁ ସେ ନିଶାରେ ଚୁର୍ ଥିବା ବେଳେ ସେମାନେ ମୋ ଅଣ୍ଟାରୁ ବା ପକେଟରୁ ସେ କଞ୍ଚି କାଢ଼ି ନେଇଥିଲେ। ଅର୍ଥାତ୍ ସେମାନେ ସତେ ଯେପରି ମୋ ଉପରେ ତାଙ୍କର ସେତିକି ଅଧିକାର ଥିଲା ତେବେ ସେମାନେ ମୋ ଅଣ୍ଟାରୁ ସେ କଞ୍ଚି କାଢ଼ି ନେଇଥିଲେ। କାମ ସରିଲା, ବନ୍ଧୁତା ବନ୍ଧନ ହୁଗୁଲା ହୋଇଗଲା, କିନ୍ତୁ କଞ୍ଚିଟି ବନ୍ଧୁଙ୍କ ଅକ୍ତିଆରରେ ରହିଲା। କିନ୍ତୁ ସେ କଞ୍ଚି ଆଉ ମୋ ପାଖକୁ ଆସିଲା ନାହିଁ, କଞ୍ଚିଟି ବନ୍ଧୁଙ୍କ ଅକ୍ତିଆରରେ ତାଙ୍କରି ଅଧୀନରେ ରହିଲା। ପୁଣି କେତେ ବନ୍ଧୁ ଆଉ କେତେ ଜଣଙ୍କ କଥା କହୁଛନ୍ତି, ପୁଣି କେତେ ବନ୍ଧୁ ମୋ ଠାରୁ ଇପ୍ସିତ ଉପକାର ବା କାମ ହାସଲ କରି ସାରି ଦେଖିଲେ ଯେ ମୋ ପାଖରେ ଯେତିକି ତାଙ୍କର କାମ ଥିଲା ସବୁ କାମ ସାରିକି ଦେଖିଲେ ଯେ ମୋ ବିପକ୍ଷଙ୍କୁ ଅନୁସରଣ କଲେ ତାଙ୍କର ଆହୁରି ଭବିଷ୍ୟତ ଉପକାର ହେବ। ଯେଉଁମାନେ ମୋର ବିପକ୍ଷ ସେହିମାନେ ତାଙ୍କୁ ଯଦି ସେମାନେ ତାଙ୍କ ସହିତ ହାତ ମିଶାଇବେ ତାହେଲେ ତାଙ୍କର କାମ ଆହୁରି ହାସଲ ହେବ। ଅନେକ ମଧ୍ୟ ସେଟା ବିଶ୍ୱାସଘାତକତା କୁହାଯାଏ ଯେ ବିଶ୍ୱାସଘାତକତା କରି ନିଜ କାମ ହାସଲ ପରେ ଲେଖକଙ୍କ ବିପକ୍ଷମାନଙ୍କ ସହିତ ହାତ ମିଳାଇ ଦୁର୍ନାମ ରଚନା କରିଥିଲେ, ରଚନା ହେଲା ପ୍ରଚାର। ତେବେ ଆହୁରି ଭବିଷ୍ୟତ ଉପକାର ହେବ, ଅତଏବ ମୋ ବିପକ୍ଷଙ୍କୁ ଆଶ୍ରା କରି ମୋ ନାମରେ ଦୁର୍ନାମ ରଟନା, ରଟନା କହିଲେ ପ୍ରଚାର, ଏମନ୍ତ କି ମୋ ବିରୋଧରେ ଧର୍ମାଧିକରଣରେ ଧର୍ମ ଅଧିକରଣରେ ସମାଜର ଇଜଲାସରେ ସାକ୍ଷ୍ୟ ଦେବାକୁ କୁଣ୍ଠିତ ହେଲେ ନାହିଁ। ସେମାନେ ମୋ ବିପକ୍ଷରେ କ'ଣ କଲେ ଯେ ସବୁଆଡ଼େ ପ୍ରଚାର ପ୍ରସାର କରିବାକୁ ଲାଗିଗଲେ। ଦିନେ ମହାତ୍ମା ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ ଆସି ଜଣେ କହିଲେ, ଜଣେ ଦିନେ କ'ଣ କଲେ ଯେ ମହାତ୍ମା ଯେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ତାଙ୍କୁ ଆସି କହିଲେ। ତେବେ ପିଲାମାନେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କିଏ ଅଟନ୍ତି ନା, ଯିଏକି ବଙ୍ଗଳାର ମେଦିନୀପୁର ଗ୍ରାମରେ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ବଙ୍ଗଳା ଭାଷାର ଦାର୍ଶନିକ, ସମାଜ ସୁଧାରକ ଓ ଉଚ୍ଚକୋଟୀର ବିଦ୍ୱାନ ଥିଲେ, ନାରୀ ଶିକ୍ଷାର ସେ ସମର୍ଥକ ଥିଲେ। ତେବେ ତାଙ୍କୁ ଜଣେ ଦିନେ ଆସିକି କହିଲେ ଯେ ଅମୁକ ଆପଣଙ୍କ ନାମରେ ଭାରି ଦୁର୍ନାମ ରଚନା କରୁଛନ୍ତି। ଅମୁକ କହିଲେ ଲେଖକ, ଲେଖକଙ୍କ ନାଁରେ ସେ କହୁଛି ଯେ ଆପଣଙ୍କ ନାଁରେ ସେ ଦୁର୍ନାମ ରଚନା କରୁଛନ୍ତି। ମହାପୁରୁଷ ଏହା ଶୁଣି ଟିକିଏ ଗୁମ୍ ଖାଇ ବସିଗଲେ। ରିପୋର୍ଟକାରୀ ଏହି ତୃଷ୍ଣୀ ଭାବର କାରଣ ପଚାରିବାରୁ, ତୃଷ୍ଣୀ ଭାବ ତୃଷ୍ଣୀ କହିଲେ ନୀରବ, ଯେ ଯେତେବେଳେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ନୀରବ ରହିଲେ ସେତେବେଳେ ସେ ତାଙ୍କୁ ପଚାରି କହିଲେ ଯେ ଆପଣ କାହିଁକି ନୀରବ ରହୁଛନ୍ତି। ସେତେବେଳେ ତାରି ଉତ୍ତରରେ ଈଶ୍ୱରଚନ୍ଦ୍ର କହିଲେ, ନିନ୍ଦାକାରୀଙ୍କର ମୁଁ କେବେ କୌଣସି ଉପକାର କରିଛି କି ନାହିଁ ଏହି କଥାର ହେଜ କରୁଥିଲି, ହେଜ କହିଲେ ମନେ ପକାଉଥିଲି। ସେ କହିଲେ ମୁଁ କେବେ ଯିଏ ମୋତେ ନିନ୍ଦା କରୁଛନ୍ତି ତାଙ୍କ ଉପକାର ମୁଁ କରିଛି କି ନାହିଁ ସେ କଥାଟି ମୁଁ ମନେ ପକାଉଥିଲି, ମୁଁ ତାଙ୍କର କେବେ କିଛି ଉପକାର କରିଛି ବୋଲି ମୋର ସ୍ମରଣ ହେଉନାହିଁ। କହୁଛନ୍ତି ମୁଁ କେବେ ତାଙ୍କର କିଛି ଉପକାର କରିଛି ଏ କଥାଟି ମୋର ମନେ ପଡ଼ୁନାହିଁ। ଏପରି ଅବସ୍ଥାରେ ସେ କାହିଁକି ମୋ ଦୁର୍ନାମ କରିବାରେ ମାତିଛନ୍ତି ମୁଁ ବୁଝିପାରୁ ନାହିଁ। ତେବେ ସେ କହୁଛନ୍ତି ଯେ ତାଙ୍କରି କହିବାର ଅର୍ଥ ହେଲା, ଜଣେ ଯଦି ଜଣଙ୍କର ଉପକାର କରିଥାଏ ସେ
ତେବେ ଯାଇ ତାର ଦୁର୍ନାମ କରିଥାଏ। ଜଣେ ଜଣଙ୍କର ଉପକାର ନ କଲେ ସେ ତାର ଦୁର୍ନାମ କରେ ନାହିଁ। ମାନେ ଜଣେ ଜଣଙ୍କୁ ଯଦି ସାହାଯ୍ୟ କରିଛି, ଉପକାର କରିଛି, ତାର ପ୍ରତିଫଳ ସେ ଯୋଗାଇଥାଏ କିପରି? ଦୁର୍ନାମ କରି। ତେଣୁ ସେ ଯେଉଁ ବ୍ୟକ୍ତି ଜଣକ ତାଙ୍କୁ ଏପରି କଥାଟିଏ କହିଥିଲେ, ମିଛ କଥା କହିଥିଲେ, ତାଙ୍କୁ ଉପଯୁକ୍ତ ତାଙ୍କୁ ବୁଦ୍ଧି ଶିଖାଇବା ପାଇଁ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଏହିପରି ଉତ୍ତରଟିଏ ଦେଇଥିଲେ ଏବଂ କହିଥିଲେ ଯେ ମୋର ମନେ ପଡ଼ୁନାହିଁ ତାଙ୍କର ମୁଁ କିଛି ଉପକାର କରିଛି କି ନାହିଁ, କାରଣ ଜଣେ ଜଣଙ୍କର ଉପକାର ନ କଲେ ସେ ତାର ଦୁର୍ନାମ କରେ ନାହିଁ, ତେବେ ମୋର ଦୁର୍ନାମ ସେ କାହିଁକି କରିବେ। ଫଳରେ ମଧ୍ୟ ଦେଖାଯାଏ ଯେ ବହୁ ସ୍ଥଳରେ ତୁମେ ଯାହାଙ୍କର ଉପକାର କରିଥାଅ, ଏଠି ଲେଖକ ତାକୁ ଉପସ୍ଥାପନ କରିଛନ୍ତି, ବହୁ ସ୍ଥଳରେ ଏଇଟା ଦେଖାଯାଏ ଯେ ଯାହାଙ୍କର ଉପକାର କରିଥାଅ ସେ ତୁମ ଅନ୍ନରେ ପ୍ରତିପାଳିତ, ଯିଏ ତୁମ ସ୍ୱାର୍ଥ ତ୍ୟାଗ ଓ ପରିଶ୍ରମ ଫଳରେ ମଣିଷ ହୋଇଛନ୍ତି, ଯିଏ ତୁମ ରକ୍ତରେ ଗଢ଼ା ସେଇ ପୁଣି ତୁମର କଟ୍ଟର ଦୁଶ୍ମନ ହୋଇ ଠିଆ ହୁଅନ୍ତି। କଟ୍ଟର କହିଲେ କ'ଣ ନା ଉଗ୍ର। ଯେ ଦେଖାଯାଏ ସମାଜରେ ଯେ ଜଣେ ଯଦି ଜଣଙ୍କର ଉପକାର କରିଛି, ନିଜର ରକ୍ତକୁ ପାଣି କରିଦେଇଛି, ତା ପାଇଁ ନିଜର ସ୍ୱାର୍ଥ ତ୍ୟାଗ କରିଛି, ନିଜେ କଷ୍ଟ ପାଇଛି, ତାକୁ ମଣିଷ କରିଛି, ତେବେ ଯେତେବେଳେ ସେହି ବ୍ୟକ୍ତି ଜଣକ ମଣିଷ ହୋଇଯାଏ ସେ କ'ଣ କରେ? ପ୍ରଥମେ ସେ ଅପକାର କରେ। କାହାର? ନା ଯାହାର ଅନ୍ନରେ ସେ ପ୍ରତିପାଳିତ ହୋଇଛି, ଯାହା ପାଇଁ ଆଜି ସେ ସମାଜରେ ମଣିଷଟିଏ ହୋଇ ଠିଆ ହୋଇଛି, ସେହି ବ୍ୟକ୍ତି ଜଣକ ଉପକାର ସ୍ୱରୂପ ପ୍ରଥମେ ଆଗେ ସେ କ'ଣ କରେ? ଯେ ତାର ଉପକାରୀଙ୍କର ଦୁର୍ନାମ କରିଥାଏ। ଏଇଟା ସମାଜର ରୀତିନୀତି ଅଟେ। ବଦଳରେ ପ୍ରତି ଉପକାର ବା ଅନ୍ତତଃ କୃତଜ୍ଞତା ତାଙ୍କଠାରୁ ମୋର ଧର୍ମତଃ ପ୍ରାପ୍ୟ ଅଟେ, ଓ ସେ ପାଉଣା ପରିଶୋଧ କରିବାକୁ ବାଧ୍ୟ ଅଟନ୍ତି। ଯେଉଁ ସ୍ଥଳରେ ଦେଖାଯାଏ ଯେ ପ୍ରତି ବଦଳରେ ତାଙ୍କର ଉପକାର ହିଁ ଦରକାର, ଅନ୍ତତଃ କୃତଜ୍ଞତା ତାଙ୍କଠାରୁ ଆଶା କରାଯାଇପାରେ, ତାହା ଧର୍ମତଃ ପ୍ରାପ୍ୟ ଅଟେ, କିନ୍ତୁ ସେ ପାଉଣା ପରିଶୋଧ କରିବାକୁ ସେ ବାଧ୍ୟ ଅଟନ୍ତି। ଏହି ବାଧ୍ୟ ବାଧକତା ହିଁ ସଂସାରର ବହୁ ଅନର୍ଥର ମଞ୍ଜି ଅଟେ। ବିପଦ ପଡ଼ିବା ସମୟରେ ଆପଣ ଦେଖିବେ ଯେ ଆପଣ କେବେ ଯାହାଙ୍କର କିଛି ଉପକାର କରିନାହାନ୍ତି, କିମ୍ବା ଯିଏ ଆପଣଙ୍କୁ ସାହାଯ୍ୟ କରିବେ ବୋଲି ସ୍ୱପ୍ନରେ ସୁଦ୍ଧା ଭାବିନାହାନ୍ତି, ସେ ସ୍ୱତଃ ପ୍ରରୋଦିତ ହୋଇ ବିପଦରୁ ଉଦ୍ଧାର କରିବାକୁ ଆସି ପହଞ୍ଚିଯିବେ। କିନ୍ତୁ ଆପଣଙ୍କ ଉପରେ ପ୍ରତି ଉପକାର ଯିଏ ସାହାଯ୍ୟ କରିବାକୁ ଧର୍ମତଃ ବାଧ୍ୟ ସେ ଦେହ ଛପା ଦେବେ, ବରଞ୍ଚ ଆପଣଙ୍କୁ ଅକଳରେ ପଡ଼ିଥିବା ଦେଖି ସେ ଠେଙ୍ଗୁରେ ସେତିକି ବେଳେ ଥଣ୍ଟରେ ଠକ୍ ଠକ୍ କରି ହାଣିଦେବେ। ଠେଙ୍ଗୁ କହିଲେ ଅଣ୍ଟାର ହାଡ଼। ଏଠାରେ ମଧ୍ୟ ଏକ ସତ୍ୟ ଘଟଣାକୁ ଚିତ୍ରକୁ ଉପସ୍ଥାପନ କରିଛନ୍ତି ଲେଖକ ଏବଂ କହୁଛନ୍ତି ଯେତେବେଳେ ବିପଦ ପଡ଼େ ସେତେବେଳେ ହିଁ ବନ୍ଧୁଙ୍କୁ ଚିହ୍ନା ଯାଇପାରେ। ଯେତେବେଳେ ବିପଦ ପଡ଼ିଥିବ ଯାହାକୁ ଆପଣ କେବେ ମଧ୍ୟ ଆଶା କରିନଥିବେ, ଯାହାଙ୍କୁ ଆପଣ କେବେ ଭାବିନଥିବେ, ସ୍ୱପ୍ନରେ ସୁଦ୍ଧା ଭାବିନଥିବେ, ସେ ଆସିକି ପାଖରେ ଛିଡ଼ା ହେବ, ସେ ଆସିକି ମନୋବଳ ଯୋଗାଇବ, ଶାରୀରିକ ଅର୍ଥନୈତିକ ମାନସିକ ବଳ ଦେବ। କିନ୍ତୁ ଯାହାକୁ ଆପଣ ଚିନ୍ତା କରିଥିବେ, ଭାବୁଥିବେ, ଆଶା ରଖିଥିବେ, ଯାହା ପାଖରେ ଯାହା ଉପରେ ବିଶ୍ୱାସ ଥିବ, ନା ମୋ ଏହି ବିପଦ ସମୟରେ ସେ ଆସି ମୋ ପାଖରେ ଛିଡ଼ା ହେବ, କାରଣ ତା ପାଇଁ ମୁଁ କିଛି କରିଥିଲି, ଏହିପରି ଯାହାକୁ ଚିନ୍ତା କରିଥିବେ ସେ ସେତେବେଳେ ଦେଖାଦେବ ନାହିଁ, ଏବଂ ସେ କ'ଣ କରିବ ନା ଦେହ ଛପା ଦେବ ଆପଣଙ୍କୁ ବିପଦରେ ପଡ଼ିଥିବାର ଦେଖି। ଠିକ୍ ସେହି ସମୟରେ ଅଣ୍ଟାରେ ସେ ପାହାର ଦେବ। ତେବେ ଏହି ସମୟରେ ଏମିତି ବିପଦ ସମୟରେ ହିଁ ପ୍ରକୃତ ବନ୍ଧୁକୁ ଚିହ୍ନି ହୁଏ। ଯେ ବିପଦରେ ସାହାଯ୍ୟ କରେ ସେ ସିନା ପ୍ରକୃତ ବନ୍ଧୁ ହେବ, ଯେ ସମ୍ପଦରେ କେବଳ ପାଖରେ ଠିଆ ହେବ ସେ କ'ଣ ପ୍ରକୃତ ବନ୍ଧୁ ହୋଇପାରିବ କି? ତେବେ ଆଜି ଏତିକିରେ ରହିଛି। ପୁଣି ଯେଉଁ ପରବର୍ତ୍ତୀ ଭିଡ଼ିଓ ଆସିବ ସେଥିରେ ପୁଣି ତା'ର ଅନ୍ୟ ଯେଉଁ ଅନୁଚ୍ଛେଦ ଗୁଡ଼ିକ ଆଲୋଚନା ହେବ।